ଆଜି ଆମେ ଜାଣିବା ଶ୍ରୀ ସତ୍ୟସାଇ ଅନ୍ନପୂର୍ଣ୍ଣା ଟ୍ରଷ୍ଟ ତରଫରୁ ଫର୍ଟିଫାଏଡ୍ ରାଗି ହେଲ୍ଥ ଡ୍ରିଙ୍କ ବନାଇବାର ପ୍ରଣାଳୀ। ପ୍ରଥମେ ଆମେ ଫର୍ଟିଫାଏଡ୍ ରାଗି ପାଉଡର ନେବା। ଏହି ପାଉଡରରେ ଚାଉଳ ଚୁନା, ମାଣ୍ଡିଆ ଚୁନା, ଚର୍ବିମୁକ୍ତ ସୋୟାବିନ୍ ଅଟା, ଲୁଣ, ହଳଦୀ ଗୁଣ୍ଡ, ଡାଲଚିନି ଗୁଣ୍ଡ, ଖଣିଜ ବା ମିନେରାଲ୍ସ ଏବଂ ଭିଟାମିନ୍ ଗୁଡ଼ିକ ପୂର୍ବରୁ ମିଶ୍ରିତ ହୋଇଥାଏ। ବର୍ତ୍ତମାନ ଆମେ ଗୋଟିଏ ଛୋଟ ପାତ୍ର ନେବା। ସେଥିରେ 10 ଗ୍ରାମ ଫର୍ଟିଫାଏଡ୍ ରାଗି ପାଉଡର ଏବଂ 20 ମିଲିଲିଟର ପାଣିକୁ ଧୀରେ ଧୀରେ ମିଶାଇବା, ଯେପରି ସେଥିରେ କୌଣସି ଟେଳି ବା ଗୁଟୁଳି ରହିବ ନାହିଁ। ଆଉ ଗୋଟିଏ ପାତ୍ରରେ 250 ମିଲିଲିଟର ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ପୂର୍ବରୁ ମିଶ୍ରିତ ଫର୍ଟିଫାଏଡ୍ ରାଗି ମିଶ୍ରଣକୁ ମିଶାଇ ଭଲ ଭାବରେ ଗୋଳାଇବା ଏବଂ ଏହାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ପରେ ଏଥିରେ 10 ଗ୍ରାମ ଗୁଣ୍ଡ ଗୁଡ଼ ମିଶାଇ ଭଲ ଭାବରେ ଗୋଳାଇବା। ଏହିପରି ଆମ ଫର୍ଟିଫାଏଡ୍ ରାଗି ହେଲ୍ଥ ଡ୍ରିଙ୍କ ପିଇବା ପାଇଁ ପ୍ରସ୍ତୁତ ହୋଇଯିବ। ଏହିପରି 10 ଜଣ ଛାତ୍ରଙ୍କ ପାଇଁ 2.5 ଲିଟର ପାଣି, 100 ଗ୍ରାମ ଫର୍ଟିଫାଏଡ୍ ରାଗି ପାଉଡର, 100 ଗ୍ରାମ ଗୁଣ୍ଡ ଗୁଡ଼ ଆବଶ୍ୟକ ହୋଇଥାଏ। ଏହିପରି 100 ଜଣ ଛାତ୍ରଙ୍କ ପାଇଁ 25 ଲିଟର ପାଣି, 1 କିଲୋଗ୍ରାମ ଫର୍ଟିଫାଏଡ୍ ରାଗି ପାଉଡର, 1 କିଲୋଗ୍ରାମ ଗୁଣ୍ଡ ଗୁଡ଼ ଆବଶ୍ୟକ ହୋଇଥାଏ।